ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ଲିଲି, ଆପଣମାନଙ୍କୁ ଲିଲି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କି ସ୍ୱାଗତ କରୁଛେଁ। ଆଜି ଆମେ ଜାଣିବା ମାଣବସା ଗୁରୁବାରର କଥା। ଓଡ଼ିଆ ଜୀବନ ଓ ସଂସ୍କୃତିରେ ଧାର୍ମିକ ପର୍ବପର୍ବାଣୀର ଗଭୀର ଗାଣ୍ଠି ରହିଛି। ଏହି ସମସ୍ତ ପର୍ବମାନଙ୍କ ମଧ୍ୟରେ ମାଣବସା ଗୁରୁବାର ଏକ ଅତ୍ୟନ୍ତ ପ୍ରମୁଖ ଓ ପବିତ୍ର ପର୍ବ, ଯାହାକୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ମନାଯାଏ। ଏହା ମାତୃଶକ୍ତି, ଶୁଚିତା, ଶ୍ରଦ୍ଧା ଓ ଧନଲକ୍ଷ୍ମୀଙ୍କ ପ୍ରତି ଭକ୍ତିର ପ୍ରତୀକ ଭାବେ ପରିଚିତ। ମାଣବସା ଶବ୍ଦର ଅର୍ଥ ହେଉଛି ମାଣ ଧରିତ୍ରୀ ଉପରେ ବସିବା, ଅର୍ଥାତ୍ ଲକ୍ଷ୍ମୀ ଦେବୀ ମାଟିରେ ବସି ମାନବ ଘରକୁ ଆଶୀର୍ବାଦ କରିବାକୁ ଆସନ୍ତି ବୋଲି ମନାଯାଏ। ଏବେ ମୁଁ ଆପଣମାନଙ୍କୁ ମାଣବସା ଗୁରୁବାରର ଇତିହାସ ଓ ମହତ୍ତ୍ୱ ବିଷୟରେ କହିବି। ଲକ୍ଷ୍ମୀ ଦେବୀ ସମ୍ପଦ, ସମୃଦ୍ଧି, ଧନ ଓ ଶାନ୍ତିର ଦେବୀ। ଏହି ଦେବୀଙ୍କ ଉପାସନା ଓଡ଼ିଆ ସମାଜର ଅବିଭାଜ୍ୟ ଅଂଶ। ମାଣବସା ଗୁରୁବାର ପର୍ବର ମୂଳ ଉଦ୍ଭବ ହେଉଛି ଲକ୍ଷ୍ମୀ ପୁରାଣରୁ, ଯେଉଁଥିରେ ଲକ୍ଷ୍ମୀ ଦେବୀ ଓ ଶ୍ରୀଜଗନ୍ନାଥଙ୍କ ମଧ୍ୟରେ ଘଟିଥିବା ଏକ ମୂଲ୍ୟବାନ କଥା ରହିଛି। ଲକ୍ଷ୍ମୀ ଦେବୀ ଗରିବ ଓ ଅସ୍ପୃଶ୍ୟ ମହିଳା ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ଯାଇ ସେଠାରେ ଭୋଜନ କରିଥିଲେ। ଏହା ଦେଖି ଶ୍ରୀଜଗନ୍ନାଥ ଓ ବଳଭଦ୍ର ରୁଷ୍ଟ ହୋଇ ଲକ୍ଷ୍ମୀଙ୍କୁ ମନ୍ଦିରରୁ ବାହାର କରିଦେଲେ। ତେବେ ଲକ୍ଷ୍ମୀ ଦେବୀ ଶାପ ଦେଲେ ଯେ ତୁମେ ମୋ ବିନା ଅନ୍ନ ନ ପାଇବ। ସେହିଠାରୁ ଜଗନ୍ନାଥ ଓ ବଳଭଦ୍ର ଖାଲି ପିଆସୀ ଓ ଭୋକିଲା ରହିଥିଲେ। ପରେ ସେମାନେ ଲକ୍ଷ୍ମୀଙ୍କ ଗୁରୁତ୍ୱ ବୁଝି ତାଙ୍କୁ ଫେରାଇ ଆଣିଥିଲେ। ଏହି କଥା ଆଜି ପର୍ଯ୍ୟନ୍ତ ଓଡ଼ିଆ ଘରେ ମାଣବସା ଗୁରୁବାର ପାଠ ଓ ପୂଜା ଆଚାର ରୂପେ ପାଳିତ ହୁଏ। ମା ଲକ୍ଷ୍ମୀଙ୍କ ଉତ୍ପତ୍ତି କଥା ମୁଁ ଏବେ କହୁଛି। ପୁରାଣ କହେ, ଯେତେବେଳେ ସଂସାରରେ ଅନ୍ଧକାର ଓ ଦୁଃଖ ବଢ଼ିଗଲା, ତେବେ ଦେବତା ଓ ଅସୁର ମିଶି କ୍ଷୀରସାଗର ମନ୍ଥନ କଲେ। ସେତେବେଳେ ତା ସାଗରରୁ ବାହାରିଲେ ଅନେକ ଦେବୀ ଓ ଦେବତା। ସେମାନଙ୍କ ମଧ୍ୟରେ ଏକ ଦୀପ୍ତିମୟ ଆଲୋକ ଭଳି ଦେବୀ ବାହାରିଲେ। ସେ ଥିଲେ ମା ଲକ୍ଷ୍ମୀ, ଧନ ଓ ସମୃଦ୍ଧିର ଦେବୀ। ତାଙ୍କ ହାତରେ ପଦ୍ମଫୁଲ, ମୁହଁରେ ମିଠା ହସ, ଶରୀରରୁ ଧଳା ଆଲୋକ ଜଗମଗ କରୁଥିଲା। ସେ ଯେଉଁଠି ଦୌଡ଼ିଥିଲେ, ସେଠି ସୁଗନ୍ଧ, ଆଲୋକ ଓ ଶାନ୍ତି ଫୁଟିଉଠିଲା। ସମସ୍ତ ଦେବତା ମଣିଷ ମିଶି ମା'ଙ୍କୁ ସ୍ୱାଗତ କଲେ, ଆଉ ବିଷ୍ଣୁ ଭଗବାନଙ୍କ ହୃଦୟରେ ସେ ବାସ କଲେ। ଏବେ ମୁଁ ମା ଲକ୍ଷ୍ମୀଙ୍କ ଗୁଣ ଓ ମହିମା କହୁଛି। ମା ଲକ୍ଷ୍ମୀ ହେଉଛନ୍ତି ଶୁଚିତା ଓ ଭକ୍ତିର ପ୍ରତୀକ। ସେ ଯେଉଁ ଘରେ ଆସନ୍ତି, ସେଠି ଦରିଦ୍ରତା ଦୂର ହୁଏ। କିନ୍ତୁ ମା ଏକଦିନ ଦେଖିଲେ, ଅନେକ ମଣିଷ ତାଙ୍କ ନାମ ନେଇ ମାତ୍ର ଧନ ଚାହୁଁଛନ୍ତି, ଭକ୍ତି ଓ ଶୁଚିତା ନୁହେଁ। ତେଣୁ ମା କହିଲେ, ଯେଉଁ ଘରେ ଶାନ୍ତି, ସତ୍ୟ, ଶୁଚିତା ଓ ପ୍ରେମ ରହିବ, ସେଠି ମୁଁ ଥାଏ। ଯେଉଁ ଘରେ ମିଥ୍ୟା ଓ ଅନ୍ୟାୟ ଥାଏ, ସେଠି ମୁଁ ପାଏ ନାହିଁ। ଏବେ ମୁଁ ଆପଣମାନଙ୍କୁ ପୂଜା ପ୍ରସ୍ତୁତି ବିଷୟରେ କହିବି। ପ୍ରଥମେ ଘର ଦ୍ୱାର ଓ ଗୋଟିଏ କୋଣ ସ୍ଥାନ ସଫା କରାଯାଏ। ଓଡ଼ିଆ ଘରଣୀମାନେ ଏହି ଦିନ ମାଟି ଓ ଗୋବର ମିଶାଇ ମଣ୍ଡପ ଓ ଦୀପାଲିକ ସଜାନ୍ତି। ଝୋଟି କାମ ମାଣବସା ଗୁରୁବାରର ମୁଖ୍ୟ ଆକର୍ଷଣ। ଚାଉଳ ଗୁଣ୍ଡ ଓ ଜଳରେ ତିଆରି ହୋଇଥିବା ଝୋଟିରେ ଲକ୍ଷ୍ମୀ ଦେବୀଙ୍କ ପାଦଚିହ୍ନ, ଅଳଙ୍କାର, ଲତାପତା, ହସ, ପଦ୍ମ ଆଦି ଚିତ୍ର ଅଙ୍କିତ ହୁଏ। ମାଟି ଦ୍ୱାରା ଗୋଟିଏ ଛୋଟ ମାଣ ତିଆରି କରାଯାଏ, ଯେଉଁଠି ଲକ୍ଷ୍ମୀ ଦେବୀ ବସିବେ ବୋଲି ମନାଯାଏ। ସେଠି ଲକ୍ଷ୍ମୀଙ୍କ ପଟ୍ଟଚିତ୍ର ବା ମୂର୍ତ୍ତି ସଜାଯାଏ। ପୂଜାରେ ଅଟା ପିଠା, ମଣ୍ଡା ପିଠା, ଚକୁଳି, କ୍ଷୀରି, ଲଡ଼ୁ, ଆଖୁ, ପାନ, ଗୁଆ ଆଦି ନିବେଦନ ହୁଏ। ମାଣବସା ଗୁରୁବାରର ମୁଖ୍ୟ ଅଂଶ ହେଉଛି ଲକ୍ଷ୍ମୀ ପୁରାଣ ପାଠ। ଏହା ଗୋଟିଏ ପ୍ରାଚୀନ ଓଡ଼ିଆ ପୁସ୍ତକ, ଯାହା ପରେ ବାଲ୍ମୀକି ମୁନିଙ୍କ ଦ୍ୱାରା ରଚିତ ହୋଇଥିବା ବୋଲି ମନାଯାଏ। ଏଥିରେ ମାତୃଶକ୍ତିର ମହିମା, ଶୁଚିତାର ମୂଲ୍ୟ, ଅହଙ୍କାରର ଫଳ ଓ ନାରୀଶକ୍ତିର ସମ୍ମାନ ବିଷୟକ ଶିକ୍ଷା ଦିଆଯାଇଛି। ଏହା ନାରୀଙ୍କ ସମ୍ମାନ ଓ ସମାନତାକୁ ପ୍ରବୋଧ କରେ। ଏବେ ମୁଁ ମାର୍ଗଶିର ଲକ୍ଷ୍ମୀ ପୂଜାର ଆରମ୍ଭ କଥା କହୁଛି। ପୁରୁଣା ଦିନରେ ଜଣେ ଭକ୍ତ ଥିଲେ। ସେ ଥିଲେ ଶ୍ରୀୟା ଚାଣ୍ଡାଳୁଣୀ। ତାଙ୍କ ଘର ଗରିବ, କିନ୍ତୁ ମନ ଭଲ। ପ୍ରତି ଗୁରୁବାରେ ସେ ମା ଲକ୍ଷ୍ମୀଙ୍କ ପୂଜା କରୁଥିଲେ। ସେ ନିଜେ ମାଟି ଝାଡ଼ୁଥିଲେ, ଘର ପୋଛୁଥିଲେ ଆଉ ମା'ଙ୍କ ନାମରେ ଖିରି ଓ ଲଡୁ ରାନ୍ଧୁଥିଲେ। ଗାଁର ଲୋକ ହସୁଥିଲେ, ଚାଣ୍ଡାଳୁଣୀ, ତୁ ନିଜେ ଖାଇବାକୁ ଧାନ ନାହିଁ, ତଥାପି ଲକ୍ଷ୍ମୀଙ୍କ ପୂଜା କରୁଛୁ। ଶ୍ରୀୟା ଚାଣ୍ଡାଳୁଣୀ ହସି କହିଥିଲେ, ମା ଲକ୍ଷ୍ମୀ ଭକ୍ତିକୁ ଭଲ ପାଉଥିଲେ, ଧନକୁ ନୁହେଁ। ସେ ଯେତେବେଳେ ଆସିବେ, ସେତେବେଳେ ଘରେ ଭରିଯିବ। ତେବେ ମୁଁ କହୁଛି ମା'ଙ୍କ ଦୟା ଦୃଷ୍ଟି କେମିତି ହେଲା। ଏଭଳି ଏକ ଗୁରୁବାର ସନ୍ଧ୍ୟା, ଶ୍ରୀୟା ଚାଣ୍ଡାଳୁଣୀ ଭୋଗ ରଖି ମା'ଙ୍କ ପାଖରେ ବସିଲେ। ସେ ଭଜନ ଗାଉଥିଲେ, ମା ଲକ୍ଷ୍ମୀ ଆସନ୍ତୁ ଘର ମୋର ଦେଉ ଆଶୀର୍ବାଦ ସଦା। ହଠାତ୍ ଘର ମଧ୍ୟରେ ଏକ ସୁଗନ୍ଧ ଓ ଆଲୋକ ଭରିଗଲା। ମା ଲକ୍ଷ୍ମୀ ସେଠି ଦେଖାଦେଲେ। ତାଙ୍କ ଆଖି ଚମକୁଥିଲା, ମୁହଁରେ ହସ ଓ ହାତରେ ପଦ୍ମଫୁଲ। ସେ କହିଲେ, ଚାଣ୍ଡାଳୁଣୀ, ତୁ ଭକ୍ତି ଭରି ମୋ ପୂଜା କରୁଛୁ, ଏବେ ମୁଁ ତୋ ଘରେ ବାସ କରିବି। ଏଭଳି ଭାବରେ ଚାଣ୍ଡାଳୁଣୀ ଘରେ ଆଶୀର୍ବାଦ ବର୍ଷିଲା। ଘରେ ଧନଧାନ୍ୟରେ ଖୁସି ଆସିଲା। ଏହି କାହାଣୀରୁ ଆମେ ଶିଖୁଛୁ, ଭକ୍ତି ଓ ଶୁଚିତା ହେଉଛି ମା ଲକ୍ଷ୍ମୀଙ୍କ ସତ୍ୟ ପୂଜା। ସେ ଯେଉଁ ଘରେ ମନରୁ ଆମନ୍ତ୍ରଣ ମିଳେ, ସେଠି ସେ ଅବଶ୍ୟ ଆସନ୍ତି। ମା ଲକ୍ଷ୍ମୀ ଓ ଚଣ୍ଡାଳୁଣୀ ଗୋଟେ ଗ୍ରାମର କଥା। ଯେଉଁଠି ମା ଲକ୍ଷ୍ମୀ ନିଜେ ଦେଖାଦେଇ ଶିକ୍ଷା ଦେଲେ କିପରି ଶୁଚିତା ଓ ଭକ୍ତି ଘରକୁ ଆଲୋକ ଆଣେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏହିପରି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ।